ସୋ କେମିତି ଅଛନ୍ତି ପିଲାମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ସ୍ୱାଗତ କରୁଛି ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ସୁପର ଷ୍ଟଡିକୁ। ତ ପିଲାମାନେ, +3 ଫାର୍ଷ୍ଟ ସେମିଷ୍ଟର ଆପଣଙ୍କର ଓଡ଼ିଆ ଅନର୍ସ ପିଲାଙ୍କର କୋର୍ ପେପର୍ 2। ପିଲାମାନେ, ଓଡ଼ିଆ ଅନର୍ସ ପିଲା କୋର୍ ପେପର୍ 2 2025 ଆକର୍ଡ଼ିଂ, ମାନେ ଏଇ ବର୍ଷ ଆକର୍ଡ଼ିଂ ଆପଣଙ୍କର କେମିତି କ'ଣ କୋଶ୍ଚିନ୍ ଆସୁଛି, ଏଇଟାକୁ ଆମେ ଆଜି ଦେଖିବା। ତ ମୁଁ ଆଉ କୋର୍ ପେପର୍ 1ର 2025 ଆକର୍ଡ଼ିଂ ଭିଡ଼ିଓଟାକୁ, କୋଶ୍ଚିନ୍ ପେପରଟା ଅଲରେଡ଼ି ଅପଲୋଡ଼ କରିସାରିଛି, ଯେଉଁଟାକି ଓଡ଼ିଆ ପ୍ଲେଲିଷ୍ଟରେ ଆପଣଙ୍କୁ ମିଳିଯିବ। ଆଉ କେଉଁ ଗୋଟେ ଇମ୍ପୋର୍ଟାଣ୍ଟ କଥା ପିଲାମାନେ, ଆପଣଙ୍କର ଯେଉଁ ଆମେ ସେକେଣ୍ଡ ସେମିଷ୍ଟରର କ୍ଲାସ୍ ବି ବହୁତ ଜଲ୍ଦି ଷ୍ଟାର୍ଟ କରିଦେବା, ଠିକ୍ ଅଛି? ତ ମୁଁ ନୋଟିଫିକେସନ୍ ଦେଇଦେବି ଆପଣଙ୍କୁ କେବେ କ'ଣ ଷ୍ଟାର୍ଟ କରିବା, ବଟ୍ ସେକେଣ୍ଡ ସେମିଷ୍ଟର ଷ୍ଟାର୍ଟ କରିଦେବା। ଆଉ ଏଇଟା ହେଉଛି ଫକୀରମୋହନ ୟୁନିଭର୍ସିଟି, ଗୋଟେ ବହୁତ ପ୍ରସିଦ୍ଧ ୟୁନିଭର୍ସିଟି, ଫକୀରମୋହନ ୟୁନିଭର୍ସିଟିର କୋଶ୍ଚିନ୍ ପେପର। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ପିଲାମାନେ, ଆପଣ ମୁଁ ତ ପଢ଼େଇଛି ଏଇସବୁ, ଆଉ ଆପଣ କାଇଣ୍ଡଲି ୟାର ଆନ୍ସର୍ ସବୁ ଦେଖିନେବେ। ଯଦି ବି କୋଶ୍ଚିନ୍ଟାକୁ ଦେଖିକି ଆପଣ ଆନ୍ସର୍ ଜାଣିପାରୁଛନ୍ତି, ତାହେଲେ ତ ଭେରି ଗୁଡ୍। ଆଉ ଯଦି ବି କେଉଁଟା ଆନ୍ସର୍ ଜାଣିପାରୁନାହାନ୍ତି, ତାହେଲେ ଆପଣ ଇଣ୍ଟରନେଟ୍ର ବି ସାହାଯ୍ୟ ନେଇପାରିବେ। କାରଣ ମୁଁ ପଢ଼ଉଛି ମାନେ ନୁହେଁ ତ ମୁଁ ସବୁ ଜାଣିଛି, ଯେଉଁଟାକି ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି ଆପଣମାନଙ୍କୁ କହିଥିଲି କି ଜଣେ ପଢ଼ଉଛି ମାନେ ନୁହେଁ କି ସେ ସବୁ ଜାଣିଛି। ତ କାଇଣ୍ଡଲି ମୋତେ ନ ଜଜ୍ ନ କରିବେନି। ମୁଁ ଆପଣଙ୍କୁ ହେଲ୍ପ କରିବି। ହେଲ୍ପ କରିବା, ମୋ ଦ୍ୱାରା ଯେତିକି ହେଲ୍ପ ମୁଁ ସେତିକି କରିଦେଉଛି। ଚାଲନ୍ତୁ, ବେଶୀ ନ ଗପିକି ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍, 1 ମାର୍କିଆ, 10ଟା ଦେଲା ଆପଣଙ୍କୁ। କ'ଣ ଫାର୍ଷ୍ଟ ରହିବ ଦେଖନ୍ତୁ। ପ୍ରବନ୍ଧର ପ୍ରଥମ ବ୍ୟବହାରକର୍ତ୍ତା ବା ସୃଷ୍ଟିକର୍ତ୍ତାଙ୍କ ନାମ ଲେଖ। ପ୍ରବନ୍ଧକୁ ପ୍ରଥମେ କିଏ ବ୍ୟବହାର କରିଥିଲେ ବା ପ୍ରବନ୍ଧକୁ ପ୍ରଥମେ କିଏ ସୃଷ୍ଟି କରିଥିଲେ, ତାର ନାମ ତମେ ଲେଖିବ। ତାପରେ ଦେଖିବା, ତାପର କୋଶ୍ଚିନ୍ଟା ଦେଲା କି ଆତ୍ମଜୀବନୀର ବର୍ଣ୍ଣନା ମୁଖ୍ୟତଃ କେଉଁ ପୁରୁଷରେ ହୋଇଥିଲା? ଆତ୍ମଜୀବନୀ ଯେଉଁ ବର୍ଣ୍ଣନା ହୋଇଛି, ସେଇଟା କେଉଁ ପୁରୁଷରେ ହୋଇଥିଲା, ତାକୁ ଲେଖିବ। ତାପରେ ଦେଲା କି ମେଟାଫିଜିକ୍ସ ଶବ୍ଦକୁ ସର୍ବପ୍ରଥମେ କିଏ ବ୍ୟବହାର କରିଥିଲା? ଆମର ଯେଉଁ ମେଟାଫିଜିକ୍ସ ଶବ୍ଦ ଅଛି ପିଲାମାନେ, ତାକୁ ସର୍ବପ୍ରଥମେ କିଏ ବ୍ୟବହାର କରିଥିଲେ? ତାପରେ ଦେଲା କି ଥାର୍ଡ଼ ଥିଏଟର୍ସ ପ୍ରବର୍ତ୍ତକଙ୍କ ନାମ ଲେଖ। ଥାର୍ଡ଼ ଥିଏଟର୍ସ ଯେଉଁ ପ୍ରବର୍ତ୍ତକ ରହିଲେ, ତାଙ୍କର ନାମ ଲେଖିବାକୁ ଦେଇଛି। ତାପରେ ଦେଲା, ଶେଷ ହୟ ହଇଲା ନା ଶେଷ ଉକ୍ତିଟି କ୍ଷୁଦ୍ର ଗଳ୍ପ ସମ୍ପର୍କରେ ପ୍ରଥମେ କେଉଁ ପ୍ରସିଦ୍ଧ ସାହିତ୍ୟିକ କହିଥିଲେ? ଏଇ ଯେଉଁ ଶେଷ ହୟ ହଇଲା ନା ଶେଷ ଉକ୍ତିଟି ରହିଲା, ସେଟା ସେ ଯେଉଁ କ୍ଷୁଦ୍ର ଗଳ୍ପର ସମ୍ପର୍କରେ ପ୍ରଥମେ କେଉଁ ପ୍ରସିଦ୍ଧ ସାହିତ୍ୟିକ କହିଥିଲେ? 1 ମାର୍କିଆ କୋଶ୍ଚିନ୍, ମାନେ ଗୋଟିଏ ବାକ୍ୟ କିମ୍ବା ଗୋଟିଏ ଶବ୍ଦରେ ଲେଖି ଛାଡ଼ିଦେବ। ତାପରେ ଦେଲା, ପେଟ୍ରାକ୍ରିୟ ସନେଟ୍ରେ ଭୋଲ୍ଟା କେଉଁଠାରେ ଥାଏ? ଆମର ଯେଉଁ ପେଟ୍ରାକିୟ ସନେଟ୍ ଅଛି, ସେ ଯେଉଁ ଭୋଲ୍ଟାଟା, ସେଇଟା କେଉଁଠାରେ ଥାଏ? ତାପରେ ଦେଲା କି ହଁ, ଏଇଠି ଦେଖ। ତାପରେ ଦେଲା କି ସ୍ପେନ୍ସରୀୟ ସନେଟ୍ର ପଦ ଯୋଜନାଟି କିପରି? ଆମର ଯେଉଁ ସ୍ପେନ୍ସରୀୟ ସନେଟ୍ ଅଛି, ତାର ପଦ ଯୋଜନାଟି କିପରି ଥାଏ? ତାପରେ ଦେଲା କି ସନେଟ୍ କେଉଁ ଦେଶର ଜନ୍ମ ଲାଭ କରିଥିଲା? ସନେଟ୍ଟା ସେ କେଉଁ ଦେଶରେ ଫାଷ୍ଟ ତ ଜନ୍ମଗ୍ରହଣ କରିଥିଲା? ତାପରେ ଦେଲା କି ସେକ୍ସପେରିୟ ସନେଟ୍ର ପଦ ଯୋଜନା କିପରି? ଆମର ଯେଉଁ ସେକ୍ସପେରିୟ ସନେଟ୍ ରହିଲା, ତାର ପଦ ଯୋଜନାଟା କେମିତି ଅଛି? ତାପରେ ଦେଲା କି ବସ୍ତୁ ନିର୍ଦ୍ଦେଶ କହିଲେ କ'ଣ ବୁଝ? ଆମର ଯେଉଁ ବସ୍ତୁ ନିର୍ଦ୍ଦେଶ ରହିଲା, ସେ ବସ୍ତୁ ନିର୍ଦ୍ଦେଶ କହିଲେ ତମେ ମାନେ କ'ଣ ବୁଝ? ତାପରେ ଏଠି 2 ମାର୍କିଆ, ଯେଉଁଟାକି ଆପଣଙ୍କୁ 9ଟା ଦେବ। ଆଉ ଆପଣ କମ୍ପଲସରି ଏଇଟା କରିବାକୁ ବାଧ୍ୟ। ଆପଣ ଯଦି ଗୋଟେ ଛାଡ଼ି ଦେଉଛନ୍ତି, ତାହେଲେ ଆପଣଙ୍କର 2 ମାର୍କ। ମୁଁ ସବୁବେଳେ କହିଛି, 2 ମାର୍କ, 5 ମାର୍କ ଆଉ 8 ମାର୍କ। ପିଲାମାନେ, କିଛି ନ ଆସିଲେ ବି ଧାଡ଼ିଏ ଲେଖିବେ। ଆପଣ ଯଦି 2 ମାର୍କିଆରେ ଧାଡ଼ିଏ ଲେଖୁଛନ୍ତି ନା, ସେ ଆଟଲିଷ୍ଟ ଆପଣଙ୍କୁ ହାଫ୍ ମାର୍କ ତ ଦେବ। ହାଫ୍ ମାର୍କ ଯଦି ବି, ମାନେ ଏଠି ହାଫ୍ ମାର୍କ ବଳି ଯାଉଛି, ଧର 25, ଆପଣ 25 ହାଫ୍ ହେଇଯାଉଛି, ବୁଝିଲେ? 25 ହାଫ୍ ହେଉଛି, ସେ କ'ଣ ଆଉ ହାଫ୍ଟାକୁ ଯୋଡ଼ିବ କି? ସେ ହାଫ୍ଟାକୁ 1 କରିବାକୁ ସେ ବାଧ୍ୟ ହେବ। 26 ମାର୍କ ସେ ସେଠି ଦେବ। ତ କାଇଣ୍ଡଲି 2 ମାର୍କ, 2 ମାର୍କିଆ ହଉ କିମ୍ବା ଆପଣଙ୍କର 5 ମାର୍କିଆ ହଉ, 8 ମାର୍କିଆ ହଉ, ତାକୁ କେବେ ବି ଛାଡ଼ିକି ଆସିବେନି, ହେଲା? ତା କ'ଣ ଦେଲା କି ଏଇଠି ଦେଖୁନୁ, କାଫେ ଥିଏଟର କହିଲେ କ'ଣ ବୁଝ? ଆମେ ଯେଉଁ କାଫେ ଥିଏଟର ଅଛି, ତାକୁ କହିଲେ କ'ଣ ବୁଝ? ସେକେଣ୍ଡ କୋଶ୍ଚିନ୍ ଦେଲା କି ବିସ୍କମ୍ଭକ କହିଲେ କ'ଣ ବୁଝ? ବିସ୍କମ୍ଭକ ଯେଉଁ ଆମର ଅଛି, ସେଇଟା କହିଲେ ତମେ କ'ଣ ବୁଝ? 2 ମାର୍କିଆ ମିନା ପିଲାମାନେ, ଆପଣ ହାର୍ଡ଼ଲି 3 ଲାଇନରେ ତାକୁ ସାରିଦେବେ। ଜମା ଅଧିକା ଲେଖିବେନି, କାରଣ 2 ମାର୍କିଆ ଅଧିକା ଲେଖିଲେ ଆପଣଙ୍କୁ 2 ମାର୍କରୁ ଅଧିକ ମିଳିବନି। ଯେତିକି ମିଳିବା କଥା ସେତିକି ମିଳିବ। ତାପରେ ଦେଲା କି ତନ୍ମୟ ପ୍ରବନ୍ଧ କାହାକୁ କୁହାଯାଏ? ଆମର ଯେଉଁ ତନ୍ମୟ ପ୍ରବନ୍ଧ ଅଛି ପିଲାମାନେ, ତାକୁ କାହାକୁ କୁହାଯାଏ? ତାପରେ କୋଶ୍ଚିନ୍ଟା ଦେଲା କି ପେଟ୍ରାକୀୟ ସନେଟ୍ର ଗଠନ ଶୈଳୀ କିପରି? ପେଟ୍ରାକୀୟ ଯେଉଁ ସନେଟ୍ ଅଛି, ତାର ଗଠନ ଶୈଳୀଟା କିପରି? ତାପର କୋଶ୍ଚିନ୍ କି ପଦୁପନ୍ୟାସର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ପଦୁପନ୍ୟାସ ଯେଉଁ ରହିଲା, ତାର ସବୁ ଫିଚର୍ସ, ବୈଶିଷ୍ଟ୍ୟ ଗୁଡ଼ିକ ତମେ ଲେଖିବ। ତାପରେ ଦେଲା କି ଛୋଟ ନାଟକ ଓ ଏକାଙ୍କିକା ମଧ୍ୟରେ ପାର୍ଥକ୍ୟ ଲେଖ। ଛୋଟ ନାଟକ ଆଉ ଏକାଙ୍କିକା ମଧ୍ୟରେ କ'ଣ ପାର୍ଥକ୍ୟ ଅଛି? 2 ମାର୍କିଆ ମାନେ ଦୁଇଟା ପାର୍ଥକ୍ୟ ଲେଖିଦେବ, ବେଶୀ ଲେଖିବା କିଛି ଦରକାର ନାହିଁ। ତାପରେ ଦେଲା କି ଗାଥା କବିତାର ଲକ୍ଷଣାବଳୀ ଉଲ୍ଲେଖ କର। ଆମର ଯେଉଁ ଗାଥା କବିତା ରହିଲା, ତାର ଲକ୍ଷଣ ଗୁଡ଼ାକ କ'ଣ ରହିଲା, ତାକୁ ସବୁ ଉଲ୍ଲେଖ କରିବ। ମହାକାବ୍ୟର ଦୁଇଟି ଲକ୍ଷଣ ଉଲ୍ଲେଖ କର। ମହାକାବ୍ୟ ଯେଉଁ ରହିଲା, ତାର ଦୁଇଟା ଲକ୍ଷଣକୁ ତମେ ଲେଖିବ। ତାପରେ ଦେଲା କି ସେକ୍ସପେରିୟ ସନେଟ୍ର ବିଶେଷତ୍ୱ ଗୁଡ଼ିକୁ ଲେଖ। ସେକ୍ସପେରିୟ ସନେଟ୍ ରହିଲା, ତାର ସବୁ କ'ଣ ବିଶେଷତ୍ୱ ରହିଲା, ତାକୁ ଲେଖିବ। ତାପରେ କୋଶ୍ଚିନ୍କୁ ଯିବା। ଏଇଟା ହେଉଛି ପିଲାମାନେ ଆପଣଙ୍କର 5 ମାର୍କିଆ, ଯେଉଁଟାକି ଆଠଟା ଆପଣଙ୍କୁ କରିବା। ସେଇଟା 10ଟା କୋଶ୍ଚିନ୍ ଦେଇଥିବ ଆପଣଙ୍କୁ। ଯେଉଁଟା ଆଠଟା ସୁଇଟେବୁଲ୍ ଲାଗିବ ବା ଯେଉଁ ଆଠଟାରେ ଆପଣ କମ୍ଫର୍ଟ ଥିବେ, ସେଇ ଆଠଟା କରିବେ। 10ଟାରୁ 10ଟା ଭୁଲରେ ବି କରିଦେବେନି, କାରଣ ଅଧିକା ମାର୍କ ଆପଣଙ୍କୁ ମିଳିବନି, ବୁଝିଲା? ଦେଖିବା, ସେ ଯେଉଁ 250 କୋଶ୍ଚିନ୍ ଦେଇଛି ନା, ସେଇଟାକୁ ଫରଗେଟ୍ କରିଦେବେ। 250 କିଛି ନାହିଁ। ଆପଣ ଟୋଟାଲି ଉପରେ ଗୋଟେ ପେଜ୍ ଲେଖିଦେବେ। ଗୋଟିଏ ପେଜ୍ରୁ, ହଁ, ଗୋଟିଏ ପେଜ୍ ଯଦି ଅଧିକା ହେଇଯାଉଛି ଟିକେ, ଆଉ ଗୋଟେ ପେଜ୍ର ଅଧା ଲେଖିଦେବେ। କିନ୍ତୁ 5 ମାର୍କିଆ ମାନେ 250 ପେଜ୍ ଗଣି ଗଣି 2-3 ପେଜ୍ ଲେଖିଦେବେନି ନା। 5 ମାର୍କିଆ ମାନେ ସବୁବେଳେ କହିଛି ପେଜ୍ ଲେଖିବେ, ବୁଝିଲା? ଯିବା। କ'ଣ ଦେଲା କ'ଣ ନା କାବ୍ୟ ଓ ମହାକାବ୍ୟ ମଧ୍ୟରେ ବୈସାଦୃଶ୍ୟ କ'ଣ? ସାଦୃଶ୍ୟ ବା ବୈସାଦୃଶ୍ୟ ଯେଉଁଟା ଅଛି, ସେଇଟା କ'ଣ କାବ୍ୟ ଆଉ ମହାକାବ୍ୟ ମଧ୍ୟରେ? 5 ମାର୍କିଆ ମାନେ ଆପଣ ସେଇ 5-6ଟା ପଏଣ୍ଟ ଲେଖିକିରି ଛାଡ଼ି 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 ତାକୁ କଭର କରିଦେବେ। ତାପରେ ଦେଲା କି ଗୀତି କବିତା ଓ ଗାଥା କବିତା ମଧ୍ୟରେ ବୈସାଦୃଶ୍ୟ ଲେଖ। ଗୀତି କବିତା କ'ଣ, ଗାଥା କବିତା କ'ଣ, ତା ମଧ୍ୟରେ ଯେଉଁ ବୈସାଦୃଶ୍ୟ ଅଛି, ତାକୁ ଲେଖିବାକୁ ଦେଇଛି। ନାଟକର ପ୍ରକାର ଭେଦ ଲେଖ। ନାଟକର ଯେଉଁ ରହିଲା, ତାର ନାଟକ କେତେ ଭାଗରେ, ସେ ପ୍ରକାର ଭେଦଟା ଲେଖ। ସନେଟ୍ର ପ୍ରକାର ଭେଦ ଲେଖ। ସନେଟ୍ କେତେ ଭାଗରେ ବିଭକ୍ତ, ତାର ମଧ୍ୟ ପ୍ରକାର ଭେଦ ଲେଖ। ତାପରେ ଦେଲା କି ପଦ୍ୟ ଉପନ୍ୟାସ ଓ ଅଧି ଉପନ୍ୟାସ ମଧ୍ୟରେ ପାର୍ଥକ୍ୟ ଲେଖ। ପଦ୍ୟ ଉପନ୍ୟାସ କ'ଣ, ଅଧି ଉପନ୍ୟାସ କ'ଣ, ତା ମଧ୍ୟରେ ପାର୍ଥକ୍ୟ ଲେଖିବ। ଗଳ୍ପ ଓ ଉପନ୍ୟାସ ମଧ୍ୟରେ ସାଦୃଶ୍ୟ ଓ ବୈସାଦୃଶ୍ୟ ଲେଖିବ। କାହା ମଧ୍ୟରେ ନା ଗଳ୍ପ ଆଉ ଉପନ୍ୟାସ ମଧ୍ୟରେ କ'ଣ ସାଦୃଶ୍ୟତା ଅଛି ଏବଂ କ'ଣ ବୈସାଦୃଶ୍ୟତା ଅଛି, ତାକୁ ଲେଖିବାକୁ ଦେଇଛି। ତାପରେ ଦେଲା କି ଜୀବନୀ ଓ ଆତ୍ମଜୀବନୀ ମଧ୍ୟରେ ସାଦୃଶ୍ୟ ଓ ବୈସାଦୃଶ୍ୟ ଲେଖିବ। ଜୀବନୀ ଆଉ ଆତ୍ମଜୀବନୀ ଦୁଇଟା ମଧ୍ୟରେ କ'ଣ ସାଦୃଶ୍ୟ ଆଉ ବୈସାଦୃଶ୍ୟତା ଅଛି, ତାକୁ ଲେଖିବ। ନାଟକ ଏବଂ ଏକାଙ୍କିକା ମଧ୍ୟରେ ପାର୍ଥକ୍ୟକୁ ଦର୍ଶାଇବ। ନାଟକ ଆଉ ଏକାଙ୍କିକା ମଧ୍ୟରେ କ'ଣ ପାର୍ଥକ୍ୟ ଅଛି, ତାକୁ ଦର୍ଶାଇବ। ନାୟିକାର ପ୍ରକାର ଭେଦ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଆପଣଙ୍କ ପାଇଁ ନାୟିକାଟା ନିହାତି ପଡ଼ିବ। ନାୟିକାର ପ୍ରକାର ଭେଦ ଲେଖିବ। ତାପରେ ଦେଲା କି ପେଟ୍ରାକୀୟ ଓ ସ୍ପେନ୍ସରୀୟ ସନେଟ୍ ମଧ୍ୟରେ ଥିବା ପାର୍ଥକ୍ୟ ଓ ସାଦୃଶ୍ୟତାକୁ ଲେଖିବ। ତାପରେ ଯିବା, ଲଙ୍ଗ କୋଶ୍ଚିନ୍ କ'ଣ ଦେଇଛି ଦେଖିବା। ଏଇଟା ଦେଖ, ଏଇଟା ହେଉଛି ଆପଣଙ୍କର ଲଙ୍ଗ କୋଶ୍ଚିନ୍, ଯେଉଁଟାକି ପାଞ୍ଚଟା ଦେଇଥିବ ଆପଣଙ୍କୁ। 8 ମାର୍କିଆ ପାଞ୍ଚଟା ଦେଇଥିବ, ଆପଣ ସେଇଟା ଚାରିଟା କରିବେ। ଏଟା ଦେଇଛି 800 ମାର୍କ ତ ସେଇ, ସରି, 800ଟି ଶବ୍ଦ। 800 ଶବ୍ଦକୁ ଛାଡ଼ି ଦିଅନ୍ତୁ। ଆପଣ ଟାର୍ଗେଟ୍ ରଖିଦେବେ କି ଲଙ୍ଗ କୋଶ୍ଚିନ୍ ମୁଁ ଚାରିଟା ପେଜ୍ରେ ସରେଇଦେବି। ଚାରିଟା ପେଜ୍ରେ ସରେଇଦେବି, ଜମା ଚାରିଟା ଉପରକୁ ଯିବେନି। ଆପଣ ଯଦି ତିନି ଅଧା ଲେଖୁଛନ୍ତି, ମାନେ ତିନି ପେଜ୍ କମ୍ପ୍ଲିଟ୍ କରିଦେଉଛନ୍ତି, 4 ମାର୍କ ଅଧା ଲେଖୁଛନ୍ତି ବା 4 ପେଜ୍ର ଅଧା ଲେଖୁଛନ୍ତି, ତାହେଲେ ବି ଆପଣଙ୍କୁ ଭଲ ମାର୍କ ମିଳିବ। କିନ୍ତୁ ଜମା ବି 4 ପେଜ୍ର ଉପରକୁ ଲେଖନ୍ତୁନି ମୋ କଥା ମାନିକି। ତ ଫାର୍ଷ୍ଟ କୋଶ୍ଚିନ୍ ଦେଲା କି କବିତାର ଭାଷା ଓ ଉଦ୍ଦେଶ୍ୟ ସ୍ପଷ୍ଟ କର। ଆମର ଯେଉଁ କବିତା ରହିଲା, ତାର ଭାଷା କ'ଣ ରହିଲା, ତାର ଉଦ୍ଦେଶ୍ୟ କ'ଣ ରହିଲା, ସ୍ପଷ୍ଟତା ଦେହରେ କରିବ। ତାପରେ ଦେଲା ଅନ୍ୟ ସମସ୍ତ ବିଭାଗ ଠାରୁ କବିତା କିପରି ସ୍ୱତନ୍ତ୍ର, ତାହାକୁ ବର୍ଣ୍ଣନା କର ବା ଶ୍ରେଷ୍ଠ ପ୍ରମାଣ ଦିଅ। ଅନ୍ୟ ସମସ୍ତ ଠାରୁ କି କବିତାଟା କେମିତି ଆମର ଅଧିକା ତାର ମହତ୍ତ୍ୱ ରହୁଛି, ସେଇଟାକୁ ତମେ ପ୍ରତିପାଦନ କରିବ। ତାପରେ ଦେଲା ପ୍ରବନ୍ଧ ଓ ରମ୍ୟ ରଚନା ମଧ୍ୟରେ ପ୍ରଭେଦ ଦର୍ଶାଇ ପ୍ରବନ୍ଧର ପ୍ରକାର ଭେଦ ଲେଖ। ଦୁଇଟା କୋଶ୍ଚିନ୍ ଏଇଠି ଅଛି କି ପ୍ରବନ୍ଧ ଓ ରମ୍ୟ ରଚନା ମଧ୍ୟରେ ପାର୍ଥକ୍ୟକୁ, ପ୍ରଭେଦକୁ ଦର୍ଶାଇବ ଆଉ ଯେଉଁ ପ୍ରବନ୍ଧଟା ରହିଲା, ତାର ପ୍ରକାର ଭେଦଟାକୁ ତମେ ଦର୍ଶାଇବ। ତାପରେ କୋଶ୍ଚିନ୍ ଦେଲା କି ଉପନ୍ୟାସର ସ୍ୱରୂପ ଉପରେ ଆଲୋକପାତ କର। ଉପନ୍ୟାସର ଯେଉଁ ସ୍ୱରୂପ ରହିଲା, ତାର ଆଲୋକପାତ କରିବ। ତାପରେ ଲାଷ୍ଟ କୋଶ୍ଚିନ୍ଟା ଆପଣଙ୍କର ନାଟକର ସ୍ୱରୂପ, ସ୍ୱତନ୍ତ୍ରତା ଓ ଅଭିପ୍ରାୟକୁ ଲେଖିବ। ନାଟକର କ'ଣ ସ୍ୱରୂପ ରହିଲା, ସ୍ୱତନ୍ତ୍ରତା କ'ଣ ରହିଲା, ଅଭିପ୍ରାୟ କ'ଣ ରହିଲା, ସେଇଟାକୁ ବର୍ଣ୍ଣନା କରିବ। ତ ଏଇଟା ଥିଲା ଆପଣ FM university. ଏଇଟା ଆପଣଙ୍କର ବି ଆସିପାରିବ, କାରଣ ସିଲାବସ୍ ସେମ୍ ଅଛି। ଆପଣ ଏଇସବୁ କୋଶ୍ଚିନ୍କୁ ପ୍ରାକ୍ଟିସ୍ ମଧ୍ୟ କରନ୍ତୁ। ତ ଆଶା କରୁଛି ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।